जय जगन्नाथ साଙ୍ଗ ମାନେ ସାଙ୍ଗ ପୁରା ମୋର ସକାଳୁ ସକାଳୁ ମୋତେ କଲ୍ କରିବ। ସାଙ୍ଗ ମୋର କହିବ ଟିକେ ହାଟକୁ ଯାଇଅ। ହାଟରେ ପହଞ୍ଚିବ ତ ଦେଖିବ ପୁରା ବହୁତ ଭିଡ଼। ହାଟ ଭିତରକୁ ମୁଁ ଯାଇକି ଦେଖିବ ତ ଦେଶୀ କୁକୁଡ଼ା ପୁରା 99 ବେଗିଅ ବିକ୍ରି କରିବ। ହାଟ ଭିତରେ ମୁଁ ବୁଲାବୁଲି କଲା ଟାଇମ୍ରେ ମୁଁ ଦେଖିଲି ପୁରା ଭାଇନା ଜଣେ ପୁରା ଚିକେନ୍ ବିକ୍ରି କରି। ସାଙ୍ଗ ମୋର ଗୋଟେ ପ୍ଲେଟ୍ ଆଣିବ, ଆମେ ଦୁଇ ସାଙ୍ଗ ମିଶି ଟେଷ୍ଟ କରିବ।